कृष्णाय वासुदेवाय हरये परमात्मने प्रणत क्लेश नाशाय गोविंदाय नमो नमः। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। प्रिय दर्शक बंधु, महाप्रभु सिंह द्वारु महाप्रभु सिंह द्वार सिंह निकटरु पतित पावन पार्श्वर संध्या समय रे जय जगन्नाथ टीवी चैनल माध्यम रे भक्त अनुभूति कार्यक्रम को आपण मानक स्वागत। दर्शक बंधु, संध्या समय गहल चहल बास मझीरा आ गोटे दिन अवधि महाप्रभु आसीजे घोष यात्रा रे नंदी घोष रथ को घर घर नादरे गड़ब नंदी घोष रथ आ भक्त माने उत्कंठार सहित अपेक्षा कर रही महाप्रभु को दर्शन करने केवल केवल जय जगन्नाथ टीवी रे बिना विज्ञापन विरती रे भक्त माने अपेक्षा करे एबे किंतु भक्त अपेक्षा करजर अनुभव कथा को प्रकाश करने आसतु स्वागत करवा आम गहन अच्छा भक्त कौन रही अनुभूति जाणी नवा। जय जगन्नाथ टीवी की स्वागत। जय जगन्नाथ। मैं रेशमा चैतन्य पटेल पहली बार जगन्नाथ यात्रा के लिए आई हूँ मुंबई से, और हमें यहाँ मंदिर में तो विग्रह के दर्शन नहीं मिले, पर जो भी मिले वो बहुत अच्छे से दर्शन हुए। और हम लोग यात्रा के लिए दो दिन रुकने वाले हैं, और जो भी है आनंद सब लेने वाले हैं यात्रा का, और होप चाहती हूँ कि जगन्नाथ जी सबके कृपा करें और सबको आनंद का भागीदार बनाए। सबको आनंद का भागीदार बनाए। रेशमा चैतन्य पटेल गुजराती हो? हाँ। अच्छा, तो आइए सीधा। हाँ बस, आप कब आए हैं? आज ही आए हैं। आज सुबह आए? हाँ, दो बजे आए। हाँ। अच्छा, इससे पहले कब आए थे या पहली बार आए? सीधा देख, सीधा देख। पहली बार आई हूँ मैं यहाँ पे, और पहली बार ही मुझे बहुत अच्छा लगा आके। किसी ने बताया था या ऐसे सुनकर? कैसा है? जगन्नाथ जी ने बुलावा किया। कैसे न्योता भेजा है? कैसे न्योता भेजा है? सेवे करके की यात्रा है करके, आ जाओ आप करके। नहीं, रथ यात्रा करके आपके पास न्योता कैसे गया? जो बोलते ना क्या मंदिर के जो रहते ना जैसे डीओटी रहते, तो उन्होंने बोला 7 जुलाई को यात्रा आने वाले हो क्या? अच्छा। तो टिकट्स वगैरह कुछ नहीं निकाला था, सब आरएसी, मतलब सवाल ही नहीं आता कि 2 महीने पहले कैसे टिकट निकालेंगे, 2 महीने पहले कैसे टिकट निकालेंगे, पर फिर भी हमारा टिकट निकला। हम लोग को अच्छे से यात्रा हुआ, बम्बई से हम लोग अच्छे से आए यहाँ पे, और अभी तक सब कुछ अच्छा है। होप सबका अच्छा हो, सब सुखी रहे। सबका अच्छा हो, सब सुखी रहे। अच्छा, आपने कभी भगवान जी को महसूस किए हो? हाँ, बहुत ऐसी चीजें हैं कि जैसे कि हम कल की बात है, कल हमने प्रसाद मंगवाया था ट्रेन में, और यात्री ज्यादा थे और प्रसाद कम पड़ रहा था, तो हम लोग सोच रहे थे कि अभी इतने सारे यात्री और प्रसाद कम पड़ रहा है, तो अचानक से क्या हुआ कि हमें लगा कि प्रसाद की पूड़ियाँ बढ़ती रही है, मतलब जो हमें लग रहा है कि 10 ही थी वापस प्लेट पे प्लेट बढ़ती रही है। तो ये मेरा कल का यहाँ पे आने का अनुभव था। अच्छा। और एक है कि ना जो अपना जो इंक्रीमेंट्स रहते हैं, जो भी है जो अपने ईयरली पेंडिंग्स रहते हैं, जो पर्सनल लेवल की बात करें, वो भी जैसे मैं ट्रेन में चढ़ी यात्रा के लिए, तो वो भी मेरा हो गया। ये मतलब बिना बोले बिना मांगे ये सब हो गया, तो ये सब है जगन्नाथ जी की कृपा। बहुत कृपालु है वो, बस आप एक बार उनको अपना हाथ दोगे तो वो बाहे पसारे आ जाते हैं। अपने हाथ बढ़ाओगे, दोनों हाथ बढ़ाओगे तो बाहे पसारे आ जाएंगे। बड़ी अच्छी बात है। तो एक चीज बताए, आपने महाप्रभु जी के दर्शन करने के लिए पहली बार आए हो, और जगन्नाथ बलभद्र सुभद्रा सुदर्शन इनके तो दर्शन नहीं हो पाए? कल हो जाएंगे, कल हो जाएंगे, कल भी नहीं हो पाएगी, परसों हो जाएंगे, परसों हो जाएंगे। यानी कि कितने दिन रहने की थाम लिए आप? 9 तारीख तक। 9 तारीख तक? हाँ। क्या बात है। रोज आके दर्शन करेंगे यहाँ पे, जब तक पूरा साक्षात दर्शन नहीं होता तब तक करते ही रहेंगे। यानी कि आप रथ खींचोगे लगता है? हाँ, खींचूंगी। क्या बात है, मतलब फिजिकली पूरा स्ट्रांग हो? नहीं है, वो कराएंगे, भगवान कराएंगे, मैं नहीं हूँ स्ट्रांग। मैं नहीं हूँ स्ट्रांग, पर भगवान कराएंगे। भगवान कराएंगे, आप उनके रथ खींचोगे। अभी से मन में थाम लिया आपने, क्या मैसेज देना चाहोगे? ये
भगवान पे बस विश्वास रखना है, डाउट नहीं करना है उनकी लीला पे, वो कभी भी आपको किसी भी रूप में आके मदद कर देते हैं। और किसी चीज में आपको भगवान किसी भी रूप में आके मदद किए हैं? हाँ, लास्ट ईयर मेरी यात्रा को जाना था, मतलब लोकल लेवल पे। अच्छा। तो मुझे नहीं पहुंच पाई यात्रा में, मेरा काम कंप्लीट नहीं हुआ था और मुझे प्रसाद नहीं मिला था, तो बहुत दुख लगा था कि मुझे भगवान का प्रसाद नहीं मिला करके। तो दो दिन बाद मुझे दूसरे एरिया से एक मैसेज आया कि यहाँ पे यात्रा है, तो वहाँ पे गई तो मुझे भगवान ने भर भर के प्रसाद दिया। ये जगन्नाथ जी का पता नहीं क्या है कि जो मतलब आप फील करते हो ना, आपको कुछ नहीं मिला है तो आपको बहुत सारा देते हो, तो आप बस प्यार से उनको याद करो, सब कुछ मिल जाएगा आपको। लेकिन ये तो गोपियों से गालियां सुनते थे, आप कहे तो प्यार से बुलाने में ये सुनते नहीं है। गालियां देने के बाद फटक से सुनते हैं ना। अच्छा। प्यार से बोलेंगे तो थोड़ा वो भी नाटक करते हैं ना, प्यार से बात कर रहे हैं ना, जब तक हम लोग बोलेंगे नहीं उनको थोड़ा सा। हाँ। तो वो भी अभी कलयुग के भी भगवान है ना, तो कलयुग के हिसाब से चलेंगे ना वो भी। अच्छा। कलयुग में तो बात सीधे बात कुछ होता ही नहीं है, गाली तो देनी पड़ती है। अच्छा। तो दे देते। आपने कभी गाली दी है? नहीं दी अभी तक, तो नहीं दी अभी तक, नहीं दिया। बोल सकते हो कि भाई यार क्या कर रहे हो, ऐसे थोड़ा तो ध्यान दो। अच्छा। ऐसे गाली तो नहीं दे सकते, थोड़ा सा कड़वा बोले हैं लेकिन गालियां नहीं दी। अच्छा। हाँ, चलो बहुत बहुत धन्यवाद। जय जगन्नाथ टीवी की ओर से एक संक्षिप्त पंजिका हम दे रहे हैं आपको। जय जगन्नाथ टीवी का इसमें सारे किस में आता है ये सब लिस्ट है, यहाँ जगन्नाथ जी ये दोनों, इन्हीं को देखोगे आप रथ यात्रा में, ठीक है, यही बैठे हुए मिलेंगे। जय जगन्नाथ, धन्यवाद। स्वागत करीबा आज जने भक्त आम गहन रे, जय जगन्नाथ टीवी की स्वागत। जय जगन्नाथ, देखी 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 देखी, जय जगन्नाथ, हरे कृष्ण। नाम बोलेंगे? मेरा नाम चेतन पटेल है, मैं मुंबई से हूँ और जगन्नाथ जी की कृपा से मैं हर 3 महीने यहाँ पे आता हूँ पुरी में। अकेला नहीं आता हूँ लेकिन सब यात्री लोग को लेकर आता हूँ। मैं हर एक इस्कॉन से हूँ, ये मैं सभी लोग को यात्रा करवाने लेके आता हूँ। और इस बार बड़ी कृपा हुई जगन्नाथ जी की मेरे पे कि मैं रथ यात्रा में आ पाया हूँ, ये माता जी को लेके साथ में। अब पहली बार रथ यात्रा है तो मैं बस जगन्नाथ जी से यही प्रार्थना करूँगा कि मेरे अच्छे दर्शन हो जाए। ऐसे तो मुझे हर बार देते ही हो दर्शन तो देते, इसलिए मेरे पे तो बड़ी कृपा है महाप्रभु की, इसलिए मुझे कभी ये नहीं हुआ है। महाप्रभु की बड़ी कृपा है, इसलिए मुझे कभी ये नहीं हुआ, तकलीफ नहीं हुआ, कष्ट आता है लेकिन बस वो संभाल लेते हैं मुझे हर बार। हर बार संभाल लेते हैं, यानी कि आप जब भी आते हो महाप्रभु जी के दर्शन बड़ी अच्छी से हो जाती है, ये है ना। अच्छा एक चीज बताइए, आपने कभी महसूस किए? हाँ किया है प्रभु जी, जैसे मैं एक छोटा सा एग्जांपल देता हूँ। जैसे हमारे साथ पिछली बार माता जी आई थी, उनका पर्स गुम हो गया था अंदर, तो वो 2 घंटे तक पूरा ब्रह्मांड का नहीं मिला। और फर्स्ट टाइम मैं मेरी लाइफ में हाफ चड्डी में मंदिर में आया, रिक्वेस्ट कर करके अंदर गया, 10 मिनट में वो पर्स मिल गया। माता जी इतना खुश हो गए कि उनको 2 घंटे के बाद भी नहीं मिला और तुरंत वो मिल गया। तो मैं बोला उनकी कृपा से ही हुआ है, नहीं तो ऐसे मिलना इतनी भीड़ में मिलना बहुत मुश्किल हो जाता है। और काफ़ी जैसे ये माता जी कल बता रहे थे, जैसे हमने महाप्रसाद का ऑर्डर दिया था ट्रेन में, डिवोटी लोग ज़्यादा थे, महाप्रसाद कम आया था, लेकिन इनकी कृपा से प्रसाद कम नहीं हुआ, सबको उल्टा सबको मिला। जो अंदर काम करने वाले हैं उनको भी हमने प्रसाद बांटा तो वो लोग भी खुश हो गए कि महाप्रसाद मिला है। तो बस यही है, तो बहुत अच्छा, एक सबसे बड़ी कृपा है। क्या आप वार्ता देना चाहोगे जितने जगन्नाथ प्रेमी यहाँ हैं? मैं तो बोलता हूँ मतलब यही कि आप उन पर विश्वास रखो, अगर भले आपका दर्शन नहीं हो आप बड़े भाग्यशाली हो कि आप ये धाम में अपने पैर रखा है। कभी ऐसा मत होना है देना कि अगर मैं रथ यात्रा में नहीं जा पाया और रथ यात्रा को नहीं खींच पाया, आप मंदिर में भी उनके दर्शन किए, आप पे बड़ी कृपा है। शायद उनकी कुछ लीला रहेगी, इच्छा रहेगी कि आप दोबारा आओ, अगले साल आओ, अच्छी तरह से आओ, स्वस्थ होगा और आप उनका दर्शन कर सको। बहुत बहुत धन्यवाद। जय जगन्नाथ टीवी की ओर से आपको एक संक्षिप्त पंजिका दे रहे हैं, लेकिन इसमें जो भी है उड़िया में है, लेकिन इंग्लिश में आपके जय जगन्नाथ टीवी हमारे कौन सी चैनल में आता है ये सारे डिटेल्स है। आप जय जगन्नाथ ही देखो तो फिर उसमें महाप्रभु जी के सुबह का ये द्वार खुलना जो देख लोगे, आलती वगैरह देख लोगे, बहुत अच्छा लगेगा। धन्यवाद। जय जगन्नाथ। स्वागत करी वहाँ जने भक्त आम गहन रे, जय जगन्नाथ टीवी की स्वागत। जय जगन्नाथ। चौद्वार चारिपट द्वार आ जगन्नाथ चारिद्वार ना कि अच्छा हाँ कौन अनुभूति
आमर मोर बहुत अनुभूति अच्छे ठाकुर प्रति मु जगन्नाथ को बहुत भल पाए जेते बले मु चाहे आसिया पाई मु सेते बले भी आसी जाय काई की ए मा तुमको आउ केही मिलनेनी भल पाए को एई अधा गोडा दियो हाथ नाही गोडो नाही ए को भल पाइलो आ आकु जे भल पांदी से बेसी कष्ट दिए ताकर त सब अछि हाथ गोडो नाही कोनो कोन नाही ताकर से त नाही आपन को सब करू जों सब काम किमि सब अछि सतरे ना डाकिले सुनु जों सब रूप रे अछि जगन्नाथ रूप रे राम रूप रे कृष्ण रूप रे समस्तक रूप रे आम भितर भी से अछि जगन्नाथ रूप रे राम रूप रे कृष्ण रूप रे वामन रूप रे नृसिंह रूप रे दश अवतार रूप रे चौबीस अवतार सबुतर अछि आ आत्मार भी से अछि मु जेते बेले तांकर जणैबि प्रभु मु जाइके आपनको दर्शन करबि सांगे सांगे मोर अनुमति मिलि जाय मु देवस्नान पूर्णिमा देखुदिली मते बहुत दुख लागिले आसी पारिलिनि मन मन भाबिथिलि आसीबि बोली किंतु आसी पारिलिनि तापर कहलि ठाकुरे मु एथर रथ यात्रा को जाहाले आपनको पाखुकु जीवि हेले समस्ते टिके भिड़ पाए आमर आसिया पाए राजी हुवंतिनि भाई से पाए मु ठाकुर जणैलि ठाकुरे मते जेनि रथ यात्रा रे नै जिवे एथर मु जाइके दर्शन करिके आसीबि मोर काली आसीबार थिला मु काली भिड़ हबो बोली मु आजि पळे आसीलि ठाकुर दर्शन कली वर्षके माँ के थर एम महाप्रभु पाखक आस वर्षके मिनिमम पांच छ थर निहाती आसीबि वर्षक पांच छ थर निहाती आसीबे केते वर्ष होलाणी एमती पांच छ थर आसुछन्ती एमती दस पंद्रह वर्ष होलाणी रथ यात्रा को प्रति वर्ष आसे प्रति वर्ष रथ यात्रा को आसे ये पुनी दस पंद्रह वर्ष होलाणी दस माने रथ यात्रा न आसिले अधरपणा रे आसीबी नले सुना बेस रे आसीबी नले संध्या दर्शन रे आसीबी माने गुंडी चाटू नै कि नीलाद्री बिजे पर्यंत तो रथ यात्रा कथा आ कोन ठाकुर कर आ अच्छा मते ओडा कथा कहंतु कोन एमिति घटना घटिला आपण महाप्रभु को छाडी कि रही पारु नाहंती किछि घटना घटिनी मु ठाकुर को सब बले भलो पाए कोन पाई कि मु एही कथा शिव को भलो पाइले से शीघ्र कृपा करिवे आ याकु भलो पाइले ये तो सेमिति दारुभूत मुरारी भलिया चाहि देबे जगन्नाथ आमर होजनि ठाकुर श्री श्री निगमानंद मु समस्त को भलो पाए अरे समस्त को भलो पाइले तो पुनी हो चलो भलो पाउछ सारा जगत को भलो पाओ मना नै तबे गोटे कथा भलरे मंदरे हानिरे लाभरे दुखरे सुखरे केबे डाकी छतंग सबुदिन डाके सबुदिन सखाळे मु पूजा कला बेले तांको को मु अंतर भीतर देखे जगन्नाथ मंदिर मा तमे केमिति अंतर भीतर देखो हम गुटिए कहिला आमे हेले देखिबु केमिति मु जेते बेले प्रार्थना करबि मु आखी मुजिकि सेते बेले मु ठाकुर को देखिबु सबु देखि पारे मु अंतर भीतर मु आमे सखाळे प्रार्थना कला बेले मा आमे सखाळे प्रार्थना कला बेले ठाकुर को एमते हात मझिरे देखियबु चाहि देखा देबे मु आखि मुजी भी वरुण स्तंभ पाखरु लक्ष्मी सब पतित पावन समस्त को विमला समस्त को मु आखि मुजी के डाकी भी समस्त को मु देखा जाय से तो जे हले जणे आखि मुजी के जदी देखि के जाई तो आखि मुजी बसिले त आखि रे सब चक्की पटळ रे नाचिवो आ महाप्रभु कोन देखा देले ठीक त ते बहुत आ कोन दरकार आ कोन खाली फोटो देखिले हबो अंतर रे देखिवाडे सबुडु गलो निजर अंतर परिष्कार केबे किछि कहि छन महाप्रभु सुनि छन हाँ सुनी जानी सब सुनी जानी कोई भी कहीं की जोड़ा कोई बात कोई लेके मिला मैं जानी मुझे कोई भी कहीं की नहीं जोड़ा कोई अब कौन तू ना कोई बात होता कोई बात क्या नहीं जोड़ा कोई अब अपन जोड़ा कोई अब से डे कौन ठाकुरों को कोई जी मु चारे धाम दर्शन करी भी चारे धाम तीन धाम सल्लानी आ गोटे धाम जी भी ठाकुर ने बे ठाकुर के ता कोई तेरे सुनी छंती आ कोई भी कहीं की को मना कर तेरे दर्शन करी जाते तो कहले ठीक कथा जे आपण महाप्रभु कहले जे मु चारि धाम दर्शन करी जा तीन धाम दर्शन कर सारे आ शुणी छंती तीन धाम कुआडे कुआडे जाइथिले रामेश्वर जाइथिली तापर द्वारिका जाइथिली तापर जगन्नाथ तो जाउछि सब बेले आसुछि तापर आउ अछंती खाली ये बद्रीनाथ आउ अछंती बद्रीनाथ भल कथा महाप्रभु बद्रीनाथ रामनाथ द्वारिकानाथ जो लोक जगन्नाथ धाम आसिक दर्शन कर दिखर चारिधाम पूरा आई जाए माँ को इच्छा टी बुलाबूली करवा तेणु जय जगन्नाथ टी देख हाँ सबुदिन सबुदिन छटार मोर आरंभ ठाकुर घर आसले आगे देखिए कौन है पता टणा है कि ना भजन हम माँ को ना शुणी सब लोक शुणी बार्ता देवे समस्त ठाकुर समस्त भल रखी था जय जगन्नाथ।
समस्तंकर भलो मंगल कामना करंतु जय जगन्नाथ। बहुत बहुत धन्यवाद। जय जगन्नाथ टी परिवार तरफ रु आपन कोटे संक्षिप्त पंजिका धन्यवाद। जय जगन्नाथ। स्वागत करिबा आउ जने भक्त आम गहन रे। जय जगन्नाथ टीवी की स्वागत। सर ना कहिबे विभूति भूषण साहू खोर्धा जिला बेगुनिया ब्लॉक राउतपोड़ा ग्राम रु आछि। मु जने अवसर प्राप्त शिक्षक एही 31 तारीख रे ही माने रिटायर्ड नै छि चाकरी रु। एही 31 माने एबे त जून मास नै जून मास त 30 या गला 31 मई रे। अच्छा अच्छा रिटायर्ड कर छि। आ मु जो मु दीर्घ 22 वर्ष पुरी रे रहली मोर पाठ पढ़ा एवं ट्रेनिंग एवं एपटे ब्रह्मगिरी रे मध्य चाकरी करथिली तापर प्राइवेट रे थिली तापर सरकारी चाकरी पाइला परे मु आम गाँ पाख को पढ़ेली सेठ चाकरी मु मे मास रे रिटायर्ड करे। सकाळु जगन्नाथ चैनल टी देखी जय जगन्नाथ चैनल देखे आपण को मध्य देखे जहाँ हाउ टीवी रे देखु थिली किंतु आज स्वचक्षु रे ही आपण को जाओ आपण को पाई कि मध्य आमे धन्य। तबे कोन जीवन काल भीतर रहिछ अनुभूति गोटे कोंतु जाय कि अगणित जगन्नाथ प्रेमी जाय। मो झियर डिलीवरी हबार थाए खोर्धा अरो केयर रे 28/12/2023 राति गोटे 15 रे घर को फोन आसला ता शाशुघर मुतिक बेले गली तापर जीवा भितर ता पर दिन हो गला 29 तारीख हो गला मु भगवान से गोटे जगन्नाथ जगन्नाथ फटो लगी थाए मुठी बसी थाए सब प्रभु कि मो विपदर आपण उद्धार करेंगे तार कि समय पर कहपर तापर डॉक्टर महाशय आसिले एवं आसिक कहले ना तुम चल एथर अपरेसन थेटू चल आउ जो मत कहते जे ना आउटे रुटे रहा कि आसिले भलरे तार कम शेष होला एवं मोर गोटे नातीटे जन्म होला। मुझ जगन्नाथ गली मो झी बर्तमान पूरी जगन्नाथ मेडिकल कॉलेज एंड हॉस्पिटल रे नर्सिंग ऑफिसर भाव में जोग दे 6 मास है एवं मोर सब इच्छा प्रभु मुझे जगन्नाथ पाखे टी रुंती मोर तो आठ घर द्वार ना मुझे ये रुहती जहाँ जगन्नाथ शुणी मो झी को जगन्नाथ मेडिकल कॉलेज एंड हॉस्पिटल रे नर्सिंग ऑफिसर भाव में जोग दे जॉइन करतमान से मेडिकल रे आमर डिस्ट्रिक्ट हेडक्वार्टर हॉस्पिटल रे ईएनटी रे काम करुची जहाँ मुसी रुचि बड़ आमर अठ नला पाखे घर भड़ा नहीं एवं अठ नला पाखे ही रही कहली प्रभु मोर चाकर यही झील मान पाखे ही मोर जीवन जाऊ मु आपण को सब बड़े यही देखु थी जाओ ये गोटे भल भावना महाप्रभु दयारु पुरी रे पुरी रे पुरी रे आेष समय महाप्रभु ये पुरी रे हौ अठ नला व्यक्ति अठ नला पाखे बार्तीपुर से विभिन्न प्रकार गोपीनाथपुर से आगे आगे जहाँ अच्छी से देखिकी खंडे खंडे चेन्नई कौटी महाप्रभु देदेले गला घर भड़ू कटिज महाप्रभु आराम दर्शन करुवे एवं मो झ को मध्य यही अल्प आउ किसी दिन गलापर बोधे सरकारी क्वार्टर मिल जाए कि मोर आशा और विश्वास जगन्नाथ कह प्रभु कि गोटे सरकारी क्वार्टर मिल जाऊ आम जो बालीगुआड़ी हस्पिटाल सेठी क्वार्टर भी अच्छी जो भगवान जो जगन्नाथ कह प्रभु कहीं गोटे क्वार्टर टे मिलगले मुझे बर्तमान मो स्त्री भी आसिक अच्छी आज आसी ना मुझे आज आसली बुलिली एवं हाउ महाप्रभु बालीगुआड़ी पटे जाओ क्वार्टर तो दिंतु कितु आउ गोटे कथा हूँ क्वार्टर दिंतु कि क्वार्टर जोबले से पुणी ट्रांसफर कि अवसर से सब छाड़क तो पड़ो से पोस्टिंग रिटायर्ड हे सरकार से नियम तक से जेहेतु मेडिकल कॉलेज एंड हॉस्पिटल से यही पोस्टिंग से रिटायर्ड कर प्राय 37 वर्ष ही से चाकरी कर बर्तमान 23 वर्ष झियो जन्म बेले आपण नड़िया बाड़े डाकी मैडम बेसी नड़िया बाड़े महाप्रभु डाकी आमे दीज जाक नड़िया बाड़े नड़िया तो मान ठाकुर मान अनुरोध करूँ किंतु विभिन्न कथा आज्ञा सामाजिक बहुत कथा संभाली गाँव में लोक मान स्त्री लोक मान आड़सार लोक मान जो कथा मोर तीनोटी झील आज्ञा बहुत कथा आज्ञा शुणी ये भाई कि कान कान पूरे से कान में बाहर कर दिए मुँ कहे प्रभु मोर झी से झी से पु मोर बड़ झी
जी कि अच्छी रायगढ़ रे टीचर अच्छी तार एप्रिल 2 तारिख रे से तार चाकरी रेगुलर हो गला आउ ये झीटी ये 6 मास हेला से पाई जगन्नाथ मेडिकल कॉलेज रे आउ सान झीटी पीएन कॉलेज रे बॉटनी ऑनर्स नेकरी तार सेकंड ईयर मु कहली प्रभु आउ ए सान झियो को किभली भाव रे आपण सहाय्य करिवे जा फरे कि से माने गंडे खाइबा को खंडे पिंधिबा को एतिक ही मोर आपण निकट निवेदन मो पिला दिंतु मुधिका कि चाहूनी जाओ महाप्रभु क्या रोटी कपड़ा और मकान अभाव रखि ना आमती है व्यवस्था करे बहुत बहुत धन्यवाद तेज कौन वार्ता देवे अगणित जगन्नाथ प्रेमी समस्ते जगन्नाथ भरोसा रखत भक्ति करतु एवं नमिता अग्रवाल मैम को बहुत धन्यवाद जगू आम सबुबले टीभीरे जगन्नाथ महाप्रभुंकर कार्यक्रम तांकर प्रतिदिन कार्यक्रम को आम देखु शुणुचु एवं देखुचु जहाँ आगे बहिरे पढ़ु ता स्वचक्षुरे आम देखिपु तेणु बहुत बहुत धन्यवाद तांकर गीत गुड़ मु सब सका गाधेकी आग आमर ये गोटे गीतटे शुणे ठाकुर टीवी लगे आपण को देखे प्राय टाइम आपन को देखे आज से सीना देखु टीवी स्वचक्षु देखु बहुत बहुत धन्यवाद जय जगन्नाथ जय जगन्नाथ टी पर तरफ आपन गोटे संक्षिप्त पंजिका धन्यवाद जय जगन्नाथ जानतु महाप्रभु मंगल कर स्वागत करवा आज जन भक्त आम गहन में जय जगन्नाथ टी की स्वागत आसत माँ देख माँ आस देख सीधा चाहिए हाँ ना कहले मो ना रमामणि महापात्र मु गुप्त वृंदावन क्षीरचोरा गोपीनाथ धाम रु आसी क्षीरचोरा गोपीनाथ धाम क्षीरचोरा गोपीनाथ रेमुणा अच्छा बालेश्वर रेमुणा आप कौन रमामणि महापात्र रमामणि महापात्र सी क्षीरचोरा ये रमामणि हाउ माँ कौन अनुभूति मोर अनुभूति अच्छी मत रिटायर्ड है 21 मसीह टीचरशिप करी किंतु जेतेबे चाकरी समय रे थिली मु आउ ई भिड़ को बड़ डरुथली मु कहली बाबा रे जगन्नाथ रथ देखियो बना प्रबल इच्छा थिला रिटायर्ड परे सब 21 मसिया पाकर मु सब बड़े भाबे जे मु टिके रथ टिके देखि परबिनी ना प्रभु आपण को रथ देखिया पई मोर प्रबल इच्छा आउ सब बड़े भगवान को डाके सब बड़े प्रभु को कहे प्रभु तुम इच्छा मोर मंगल मु किछि मागेनी सब बड़े कहे जे प्रभु आपणकर इच्छा मोर मंगल आ मोर प्रबल इच्छा थिला जे जगन्नाथ रथ केमिति टिके महाप्रभु को रथ देखिबी मो जीवन केमिति सार्थक हब बहुत चिंता करू थाए केमिति जीवि कहा माध्यम रे जीवि किए मते नबो एमिति भाबु भाबु मो भाउज को थारे फोन कलि भाउज कहले आमे रथ देखिया को जीवु मु कहले मते टिके नबो नि कि सेठ से कहले जे हौ ताले मु कहूची सीए ताक भाउज को कहले ताक भाउज पुणी मते कहले जे हौ नानी आउ आपण ताले जिबे टिकट कर दियंतु जिबे जा हौ भगवान कर इच्छा मोर एते मन खुशी जे माने मु प्रकाश कर पारुनी संध्या बेला सब बेला मो आमो मो स्वामी देखंती जय जगन्नाथ टीवी मते भी देख से भी देखंती मते भी सब बेला इच्छा रे मोर केता पाळी पडंता कि टिके जाई कि सेठी कहंती पदीपद कहले टिके खुशी होंती जाओ भगवान मोर इच्छा टाक आज पूरण कर देले मोर एतिकी आउ किछि नाही अमर एतिकी धन्यवाद धन्यवाद जय जगन्नाथ टी परिवार तरफ रे महाप्रभु मंगल करंतु गोटे संक्षिप्त पंजिका धन्यवाद जय जगन्नाथ स्वागत करिबा आउ जने भक्त आम गहन रे जय जगन्नाथ टीवी के स्वागत आज्ञा जय जगन्नाथ नमस्कार भलो यार घर आम रामचंडी साई जगन्नाथ को संबंध अमर कहिबार किछि नाही जन्मस्थान एटी प्रभु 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 दया आमर बचा कथा 74 वर्ष बयस हो गला हाँ जन्मस्थान ये सब ये पाठपढ़ा ये तेणु बर्तमान रामचंदी साहर घर जदि बाहर रोचे जी हो आपण को सदा बेले देखे समस्त को आपण को देखे जय जगन्नाथ टीवी ना कहे मो ना डाक्टर कन्हैलाल चटर्जी डॉक्टर कन्हैलाल चटर्जी अच्छा आपण पुरी रे कोठी घर रामचंदी साहि मोर जन्मस्थान पुरी हाँ यूपी स्कूल स्टूडेंट दरणसाई यूपी स्कूल विषमर विद्यापीठ एसीएस कॉलेज बीएसएस मेडिकल कॉलेज सब ये इन कलिकता रोचे कलिकता जन्मस्थान को पलैले पुरी आलिकता आपण बापा जन्मस्थान पुरी बापा
ତାଙ୍କ ବାପାଙ୍କ ଜନ୍ମସ୍ଥାନ ଆମେ ଆସିଥିଲୁ କାଟୁଆରୁ, ତାଙ୍କ ଜନ୍ମସ୍ଥାନ କାଟୁଆରୁ। ମୋର ବାପା, ବଡ଼ ବାପା, ମଝିଆ ବାପା ସବୁ ପୁରୀରେ ଜନ୍ମ। ସମସ୍ତେ ପୁରୀରେ ସେଟେଲମେଣ୍ଟ। ଆଚ୍ଛା, ପୁରୀରେ ସେଟେଲ କାହିଁକି? ବ୍ୟାନାର୍ଜୀ, ଚାଟାର୍ଜୀ, ମୁଖାର୍ଜୀ, ହଁ ଆମର ସବୁ। ଆଚ୍ଛା ହଉ, କୋଲକାତା ବ୍ରାହ୍ମିନ ନା। ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି? ମୋର ଅନୁଭୂତି ହେଲା ଯେତେବେଳେ ଯାହା ମୋର ହେଇଛି, ମୋର VSS ମେଡିକାଲ ଗଲେ ଅପରେସନ ହେଲା, କିଡ଼ନୀ ଅପରେସନ ହେଲା। ହଁ, କିଡ଼ନୀ ଅପରେସନ ହେଲା, ପ୍ରଭୁକୁ ଡାକିଲି, ଇଏ କଲେ। ଯାହା ଯେତେବେଳେ ବିପଦ ଆପଦ ଯାହା ଆସିଛି, ଯାହା ହେଇଛି, ପ୍ରଭୁ ରକ୍ଷା କର, ବେଶ ଗୋଟିଏ ଡାକ ଆମର, ଆଉ ଦ୍ୱିତୀୟ ଡାକ ନାହିଁ। ମୋ ଜନ୍ମସ୍ଥାନ ପୁରୀ, ମୁଁ ତୁମକୁ ଛାଡ଼ିବି ନାହିଁ। ତୁମେ ମାରିଲେ ମାରିବ, ଯାହା କରିବା କରିବ, ତୁମେ ଆମର ଦିଅ। ତୁମେ ଛଡ଼ା ମୁଁ ଜଗନ୍ନାଥଙ୍କ ଛଡ଼ା କିଛି ଦୁନିଆରେ ବୁଝେ ନା, କିଛି ବୁଝେ ନା। ଯିଏ ଯାହା ମୁହଁରେ କହୁ ସେସବୁ ମୋର ନାହିଁ। ଜଗନ୍ନାଥଙ୍କୁ ମନେ ମନେ ଡାକ, ସମସ୍ତଙ୍କୁ ସର୍ବ ପ୍ରାର୍ଥନା କର, ସର୍ବେ ଭବନ୍ତୁ ସୁଖିନ, ସର୍ବସନ୍ତୁ ନିରାମୟ, ସର୍ବେ ଭଦ୍ରଣୀ ମାଆଙ୍କ ସେ ଦୁଃଖ ଭବନ୍ତ। ଜଗନ୍ନାଥ ଦୁନିଆରେ କେହି ନାହାନ୍ତି। ଜଗନ୍ନାଥ ବଳଭଦ୍ର ସୁଭଦ୍ର ସୁଦର୍ଶନ ମାଧବ ଶ୍ରୀଦେବୀ ଭୂଦେବୀ ସପ୍ତଦା ମୂର୍ତ୍ତି ବସିଛନ୍ତି, ତାଙ୍କୁ ହିଁ ଡାକ, ସବୁ ପାଇବ, ସବୁ ମିଳିବ। ଦୁନିଆରେ ଜୀବନରେ ଦୁଃଖ କିଛି ରହିବନି, ରାସ୍ତାରେ କେବେ ଅନ୍ଧାର ଆସିବନି, ରାସ୍ତାରେ ସବୁ ରାସ୍ତାରେ କେବେ ଅନ୍ଧାର ଆସିବନି, ଯେବେ ମହାପ୍ରଭୁଙ୍କ ନାମକୁ ଆମେ ଧାରଣ କରିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ହଁ, ରେଗୁଲାର ମଙ୍ଗଳ ଆଳତୀ ଦେଖେ, ପତାକା ଲାଗି ଦେଖେ, ଆଉ ଯେତେବେଳେ ହଉଥାଏ ଆପଣଙ୍କର ଭକ୍ତଙ୍କ ଅନୁଭୂତି ମୁଁ ସଦାବେଳେ ଦେଖେ, ସଦାବେଳେ ସଦାବେଳେ, ଯେ କିଏ କ'ଣ କହୁଛନ୍ତି ଦେଖେ, କାହାର ମେଣ୍ଟାଲିଟି କ'ଣ। ସମସ୍ତେ ପ୍ରଭୁଙ୍କ ଭକ୍ତ, ତଥାପି ମୁଁ ଶୁଣେ ଡାଇଲଗ୍, ଡେଲିଭରି ଗୁଡ଼ା ଶୁଣେ, ହେଲା। ହଁ, ଆଇ ଲାଇକ୍ ଟୁ ହିୟର୍ ଇଟ୍। ଦେଖା ହେଲା, ଆପଣଙ୍କୁ ତ ସଦାବେଳେ ଦେଖୁଛି, ଯାହା ସେ ଭଗବାନଙ୍କ ପାଖରେ ରହିଛନ୍ତି, ଇଏ କରିକି ଖୁବ୍ ଭଲ, ଖୁବ୍ ଭଲ, ଖୁବ୍ ଭଲ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବୁ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଦେଖି, ମା ନାଁ କୁହନ୍ତୁ। ମୋ ନାଁ ଲକ୍ଷ୍ମୀପ୍ରିୟା ହୋତା, ମୁଁ ଭୁବନେଶ୍ୱରରୁ ଆସିଛି। ଲକ୍ଷ୍ମୀପ୍ରିୟା ହୋତା ଭୁବନେଶ୍ୱରରୁ ଆସିଛନ୍ତି, ଘର ବରହମପୁର? ନାଇଁ ନାଇଁ, ଆମ ଘର ଭୁବନେଶ୍ୱର। ହୋତା ଉଦ୍ଗାତା ଅଧର୍ଯ୍ୟ ବ୍ରହ୍ମା, ଇଏ ଚାରି ଜଣ ନହେଲେ ଯଜ୍ଞ ହବନି, ନାଇଁ କି? ଆଚ୍ଛା ହଉ, ମା ଭୁବନେଶ୍ୱର କୋଉ ଜାଗା? ଭୁବନେଶ୍ୱର ରସୁଲଗଡ଼ରେ ଆମ ଘର। ରସୁଲଗଡ଼, ବାବା ଏହା ପୁରୁଣା ଜାଗା ଆଉ। ରସୁଲଗଣ୍ଡା ପ୍ରଥମେ ଜଗନ୍ନାଥ, ମୋର ଦର୍ଶକ ଭାଇ ଭଉଣୀ ମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ, ଭାଇନାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଉ ତାଙ୍କ ସୁଯୋଗ ନଥିଲେ ମଧ୍ୟ ଏସବୁ ଭଗବାନ ଦିଅନ୍ତିନି, ତେଣୁ ତାଙ୍କର ଆଶୀର୍ବାଦ କିଛି ଅଛି। ତେବେ ମୁଁ ଜଗନ୍ନାଥଙ୍କ ସହିତ କାହିଁକି ଜାଣେ, ମୋର ରକ୍ତରେ ଯେମିତି ଲାଗେ ମୋତେ ଜଗନ୍ନାଥ ସବୁବେଳେ ମିଶିଯାଇଛନ୍ତି, ମୋତେ ଏମିତି ଲାଗେ। ତାପରେ ମୁଁ ସବୁବେଳେ ଚେଷ୍ଟା କରେ କେମିତି ନା କେମିତି ସବୁବେଳେ ସପ୍ତାହରେ ଥରେ ଛୁଟି ଦିନ ଦେଖିକିରି ମୁଁ ଆସିଯାଏ ଜଗନ୍ନାଥ ମନ୍ଦିର, ସବୁବେଳେ ଆସୁଥିଲି। ତାପରେ 2017 ମସିହାରୁ ଆମର ଗୋଟେ ସେବା ଗ୍ରୁପ୍ ଅଛି, ମନ୍ଦିର ଭିତରେ ଆମେ ପାଣି ଦେଉ ସବୁ ପର୍ବ, ତେଣୁ ସେଥିରେ ମଧ୍ୟ ମୁଁ ସଂଶ୍ଳିଷ୍ଟ ହେଇକିରି ଅଛି। ଏମିତି ତ ଜୀବନରେ ଅନେକ ଅଛି, ଆପଣ ଭାବରେ କେବଳ ତାଙ୍କୁ ଜାବୁଡ଼ି ଧରିଲେ ସିଏ ଆପଣଙ୍କୁ ସବୁ ବିପଦ ଆପଦରୁ ଖଣ୍ଡନ କରିବେ। ଆଜ୍ଞା, ଜୀବନରେ ବହୁତ ବିପଦ ଆପଦ ଆସିଛି, କିନ୍ତୁ ପ୍ରଭୁଙ୍କ ଛଡ଼ା କେହି ସେଠି ଠିଆ ହେଇନାହାନ୍ତି, ପ୍ରଭୁ ହିଁ ମୋତେ ବାଟ ଦେଖାଇ ଦେଇକିରି ଆଗକୁ ନେଇଯାଇଛନ୍ତି। ଜୀବନରେ ବହୁ ବିପଦ ଆପଦ ଆସିଛି, ସେଠି କେହି ଠିଆ ନ ହେବା ସମୟରେ ମହାପ୍ରଭୁ ବାଟ କଢ଼େଇ ନେଇଛନ୍ତି, ଗୋଟିଏ ଉଦାହରଣ। ଛୋଟିଆ ଅନୁଭୂତିଟିଏ କହୁଛି, ମୁଁ ଆଜ୍ଞା ଥରେ ଆସିଥିଲି ଦର୍ଶନ କରିବାକୁ, ଦର୍ଶନ ସାରିକି, ଦର୍ଶନ ନୁହଁ, ଗୋଟେ ଦର୍ଶନ ନୁହଁ, ଜଣେ ଆକ୍ଚୁଆଲି ଗୋଟେ ବନ୍ଧୁବାନ୍ଧବ ଘରେ ତାଙ୍କର ଶାରୀରିକ ପ୍ରୋବ୍ଲେମ୍ ଥିଲା, ଦେହ ପା ଖରାପ ଥିଲା, ମୁଁ ଆସିଥିଲି ତାଙ୍କ ଘରକୁ, ତାଙ୍କୁ ଦର୍ଶନ ସାରିକି ଫେରୁଛି ତାଙ୍କ ଘର ବିରହରେ, ଘରେ କୃଷ୍ଣପୁର। ସେଠୁ ଫେରିଲା ବେଳେ ଆଜ୍ଞା ଟିକେ ଆଗକୁ ଯାଇଛି ଗୋଟେ ମାର୍କେଟ ଉପରେ, ହଠାତ୍ ମୁଁ ଦେଖୁଛି ଆଜ୍ଞା ମୋ ସ୍ୱାମୀ ବହୁତ ସ୍ଲୋରେ ଗାଡ଼ି ଚଲାଉଛନ୍ତି, ଆଗରୁ ଗୋଟେ ଗାଡ଼ି ଆସୁଛି, ଆପଣ ବିଶ୍ୱାସ କରିବେ, ଯେମିତି ମାନେ 100 କି 150 ସ୍ପିଡ଼ରେ ଆସୁଛି, ପିଟିଦେବ ଏମିତି, ମାନେ ଡରିକିରି ମୁଁ ଛାନିଆ କରେନି ଯେ ଗାଡ଼ିଟା ତ ପିଟିଦେବ ଆମକୁ, ଆମେ ଦୁଇ ଜଣ ଆଗରେ ବସିଛୁ, ଏତେ ସ୍ପିଡ଼ରେ ସେ ଆସୁଥାଏ, ମୁଁ ଚିନ୍ତା ବି କରିପାରିଲି। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ତୁମେ ବିପଦ ଆପଦ ସବୁ ଠିଆ ହେଇଛ, ତୁମେ ହିଁ ରକ୍ଷା କରିବ। ଏ ଭିତରେ ଆଜ୍ଞା ଆପଣ ବିଶ୍ୱାସ କରିବେନି, ଗୋଟେ ମିରାକିଲ ହେଲା ଭଳି ମୁଁ ଲକ୍ଷ୍ୟ କରିଛି, କେଉଁଠି ଥିଲା ଜଣେ ଭଦ୍ରଲୋକ ସମାନ 6.5 ଫୁଟର ହାଇଟ୍ର ଜଣେ ସନ୍ଥ, ବୈଦିକ ବସନ ପିନ୍ଧିଛନ୍ତି, ଲଣ୍ଡିତ ମସ୍ତକ, ଚୁଟି ରଖିଛନ୍ତି ମୁଣ୍ଡରେ, ତାଙ୍କୁ ଜଣେ ମୋଟରସାଇକେଲରେ ବସିକି ଆଣୁଛି। କେଉଁଠି ଥିଲେ ଆଜ୍ଞା ସେ ଭଦ୍ରଲୋକ ଆସିକି ଦୁଇ ଗାଡ଼ି ମଝିରେ ପଶିଗଲେ ଆଜ୍ଞା, ପଶିଗଲେ, ଆଉ ସେ ଆମ କାର୍ ବହୁତ ସ୍ଲୋରେ ଥିଲା, କିନ୍ତୁ ସେ କାର୍ ଆଣି ବାଡ଼େଇଲା ଆଗ ତାଙ୍କ ମୋଟରସାଇକେଲକୁ, ବୋଲେ ସିଏ ସାଧୁ ଜଣକ ଛିଟିକିରି ପଡ଼ିଲେ, ଯାହା ହଉ ଧୀରେ ଧୀରେ ଆମ ଗାଡ଼ି ପାଖରେ ପଡ଼ିଲେ, ତାଙ୍କୁ ଉଠା ଉଠି କରି ଲୋକ ନେଲେ, କିଛି ତାଙ୍କର ଆଗେ ନଥାଏ, ମୁଣ୍ଡ ଟିକେ ଖାଲି ରକ୍ତ ବାହାରିଥାଏ, କିଛି ହେଇନଥାଏ, ସେ ନିଜେ ନିଜେ ଉଠି ପଡ଼ିଲେ। ଆଉ ସେ ଭଦ୍ରଲୋକ ଆଜ୍ଞା ଯଦି ପ୍ରକୃତ ତା ସ୍ପିଡ୍ କଣ୍ଟ୍ରୋଲ କରିକି ବି ସେ ଆଛି ନେଇଥିଲା, ଲାଇଟ୍ ଫାଇଟ୍ ସବୁ ଭାଙ୍ଗିଗଲା। କିନ୍ତୁ ଦେଖନ୍ତୁ, ଯଦି ସେଇ ଅବସ୍ଥାରେ ଭଗବାନ ଠିଆ ନ ହୋଇଥାନ୍ତେ, ମୁଁ ଭାବୁଛି ଆମେ ଦୁଇ ଜଣ ଯାକ ସେଇଦିନ ଅନ୍ସ୍ପଟ୍ ମରିଯାଇଥାନ୍ତୁ। ଏଇଟା କାହାର ଆଶୀର୍ବାଦ? ଭଗବାନଙ୍କର ହିଁ ଆଶୀର୍ବାଦ। ତାଙ୍କୁ ଯିଏ ପ୍ରେମରେ ଭାବରେ ଯିଏ ଜାବୁଡ଼ି ଧରିଥାଏ ନା, ତାଙ୍କର ଗୋଟେ ନାଁ ଭଲ ନାଁ ଭାବଗ୍ରାହୀ, ତାଙ୍କୁ ଯିଏ ପ୍ରେମରେ ଜାବୁଡ଼ି ଧରିଥାଏ, ଭାବରେ ଜାବୁଡ଼ି ଧରିଥାଏ ନା, ସେ ତା ପାଇଁ ସବୁବେଳେ ଠିଆ ହୋଇଥାନ୍ତି, ଏଇଟା ମୋର ଦୃଢ଼ ବିଶ୍ୱାସ। ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ କହିବି ଯେ ସମସ୍ତେ କମ୍ ସେ କମ୍ କାୟ ମନ ବାକ୍ୟରେ ବିନା ନିଷ୍କାମ ଭାବରେ ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ପ୍ରେମରେ ବାନ୍ଧି ହେଇଯାଆନ୍ତୁ, ଦେଖିବେ କିଛି ଆଜ୍ଞା ମାଗିବା ଦରକାର ନାହିଁ, ତାଙ୍କୁ ସିଏ ଛାଁ ଛାଁ ଡାଳିଦେବେ ସବୁ।
କିଛି ମାଗିବା ଦରକାର ନାହିଁ, ପ୍ରେମର ପରମ ଭାବା ସେହି ରୂପ ଜାଣି ଆମି ସେହି ପ୍ରେମା ବାବା ରାଧା ଠାକୁରାଣୀ ରାଧାରାଣୀଙ୍କର ଏ ଅନନ୍ୟ ଭାବର କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା ସବୁଦିନ ଦେଖେ ଆଜ୍ଞା ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ ମା, ନା କହିବେ? ମା ରାଧାରାଣୀ ମହାପ୍ରଭୁଙ୍କର। ଆଚ୍ଛା ହଉ ମା, କୋଉଠି ଆସିଛନ୍ତି? ମୁଁ ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ? ମା ଜଟଣୀର କୋଉ ଜାଗା? ହରିଭାଇନା ଛକ। ସେ ହରିଭାଇନା ଛକର କୋଉ ଜାଗା? ଛକ ଉପରେ। କଣ ହରିଭାଇନା ଛକ ବିଶ୍ୱନାଥ ବିହାର ନା ଏପଟେ ଷଣ୍ଢପୁର ରାସ୍ତା ନା କୋଉଠି? ଛକ ଉପରେ। ଛକ ଉପରେ। ଆଚ୍ଛା ହଉ, ତେବେ କଣ ଅନୁଭୂତି ରହିଛି? ମୋର ଆଜି ସକାଳୁ ମୁଁ ଉଠିକି ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି ଖୋଲିଲି। ତାପରେ ମୋର କାହିଁକି ଇଚ୍ଛା ହେଲା ଯେ ଆଜି ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଯିବି। ତାପରେ ମୁଁ ମୁଣ୍ଡିଆ ମାରିଲି, ସବୁ ମୁଁ କହିଲି ଠାକୁର ତମେ ଯଦି ପ୍ରକୃତରେ ମୋ ଡାକ ଶୁଣିବ ମୁଁ ଆଜି ଯାଇକି ପଟିଦିଅଁ ଦର୍ଶନ କରିବି। ମୁଁ ପଟିଦିଅଁଙ୍କୁ ଦେଖିନଥିଲି, ତାପରେ କେମିତି ଆସିବି? ମୋର ସେମିତି କିଛି ସୁବିଧା ନଥିଲା। ମୋ ବଡ଼ ଝିଅ ବାହାରିଲା ଯିବ ବୋଲି ଅଫିସ, ମୁଁ ତାକୁ କହିଲି ମୁଁ ତୁ ଅଫିସ ଯାଉଛୁ, ମୁଁ ଟିକେ ଯାଇଥାନ୍ତି ନା, ଗାଡ଼ି ଅଛି ଆଉ ତୁ ଡ୍ରାଇଭର କହିଦେବି ତୁ ଯିବୁ ହେରି। ସେଠୁ ସିଏ ତାର କହିଦେଲା। ତାପରେ ତାପରେ ଆମେ ଆସିଲୁ, ଆସିଲା ବେଳେ ବାଟରେ ବହୁତ ବର୍ଷା ହେଲା, ବର୍ଷାରେ ଗାଡ଼ି ମାନେ ଆଗରେ ମୋତେ କିଛି ଦେଖାଯାଇନି ରାସ୍ତା। ତାପରେ ଆମେ ଆସିଲୁ, ଆସିକି ଆସିଲୁ ସେମିତି ଠାକୁରଙ୍କୁ ଡାକି ଡାକି ଆସିଲୁ। ଆସିଲା ପରେ ଆମେ ପହଞ୍ଚିଗଲୁ ପୁରୀରେ। ପୁରୀରେ ପହଞ୍ଚିଲା ପରେ ତାପରେ ଗଲି ପଟିଦିଅ ଦର୍ଶନ କଲି, ଆଉ ଯେଉଁ ପତାକା ଲାଗିଟା ଦେଖିପାରିଲିନି ତାର ଦର୍ଶନ କଲୁ ଆସିଲୁ। ଆଚ୍ଛା ପଟିଦିଅଙ୍କୁ ଆପଣ ଦର୍ଶନ କଲେ କେବେ? ଆଜି ହିଁ ପ୍ରଥମ ଥର? ପ୍ରଥମ ଥର, ମୁଁ ଜାଣିନଥିଲି ଏଇ ଆଗରୁ ପଟିଦିଅଁ ଆଗରୁ ଦେଖିନଥିଲେ କେବେ। ଆଚ୍ଛା ଯାହା ହଉ, ଆଜି ପଟ୍ଟବ୍ରହ୍ମଙ୍କୁ ଦର୍ଶନ ପରେ ମହାପ୍ରଭୁଙ୍କ ଦର୍ଶନ କ'ଣ ରଥକୁ ଆସିବେ ନା ନାହିଁ? ଯାହା ହଉ, ଇଏ ମହାପ୍ରଭୁଙ୍କ ଅପାର କରୁଣା ଯେ ଯିଏ ଚାହିଁଥିଲେ ପଟିଦିଅଁଙ୍କୁ ମୁଁ ଦର୍ଶନ କରିବି, ପଟିଦିଅଁଙ୍କୁ ଦର୍ଶନ କଲେ। ଆଚ୍ଛା କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ? ଭଗବାନଙ୍କ ଉପରେ ଭରସା ରଖନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିନ୍ତ ଆପଣମାନଙ୍କର ଡାକ ଶୁଣିବେ। ଏତିକି କହି ରହୁଛି। ଜଟଣୀ ଲୋକଟି ପୁରା ମଝି ଛକ, ସବୁଆଡୁ ସବୁଠାରୁ ବଡ ଷ୍ଟେସନ ଖୋର୍ଦ୍ଧା ରୋଡ ଜଙ୍କସନ ଓଡ଼ିଶାର, ଆଉ କ'ଣ ଏମିତି ଖାଲି? ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା ଆଜ୍ଞା। ସବୁଠୁ ବେଶୀ କେତେବେଳେ କେତେବେଳେ ଦେଖନ୍ତି କହିଲେ? ମୁଁ ତ ରାତି 9ଟାରୁ 11ଟା ପର୍ଯ୍ୟନ୍ତ ଦେଖେ, ତାପରେ ସକାଳୁ 4ଟାରେ ଉଠିଲେ ଦେଖେ, 4ଟାରେ ଟିଭି ଖୋଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ, ଆରେ ଗୋଟେ କୁନି ଝିଅଟିରେ ଆଲ ମା ଧନ ମହାପ୍ରଭୁ, ଦେଖି ଦେଖି ଟିକେ ଟିକେ ବୁଲି ଯା, ଏଇପଟେ ସିଧା ଚାହିଁବୁ। ହସୁନୁ ଟିକେ ରେ, ନର୍ଭସ ତ କହୁଛି। ଆଚ୍ଛା କ'ଣ ନା କହ? ବଢିଆ ନା ଟିକେ ତନ୍ଭି, TNVI। ଆଚ୍ଛା ମା କୋଉଠି ଆସିଛ? ମୁଁ ଆଜ୍ଞା ଜଟଣୀ ଖୋର୍ଦ୍ଧା ହରିଭାଇନା ଛକରୁ ଆଇଛି। ଆରେ ଏଇ ଯୋଉ ମା କହିଗଲେ ତାଙ୍କ ଝିଅ ହଲା ସେ, ଆଉ ଜଟଣୀ ଖୋର୍ଦ୍ଧା ହରିଭାଇନା ଛକ ପୁରା ଛକ ଉପରେ। ଆଉ ତମ ଘର ଜାଭିଅର ସ୍କୁଲଟେ କେତେ ବାଟ? ହରିଭାଇନା ଛକର ଗୋଟେ ବଡ ଜାଭିଅର ସ୍କୁଲଟେ ନାହିଁ, ଆଉ ଟିକେ ଆଗକୁ ଗଲାବେଳକୁ ଷଣ୍ଢପୁର କଲେଜ ପାଖକୁ ଡାହାଣ ପଟେ, ଆଉ ଜାଣିନି। ଆଚ୍ଛା ହଉ ମା, ଗୋଟେ କଥା କ'ଣ, କୋଉ କ୍ଲାସରେ ପାଠ ପଢୁଛୁ? ଆଜ୍ଞା ମୁଁ 5 ଭଲ ପାଠ ପଢାଉଛି। କିଏ ଟପର ହଉଛି? ଟପର ମୁଁ 3rd ରେ
ଆଉଛି ନାଲ ସେକେଣ୍ଡ ରେ ଆଉଛି ବାକି କେ ଫାଷ୍ଟ ରେ ଆଇନି ଥାର୍ଡ ରେ ଆସୁଛି ସେକେଣ୍ଡ ରେ ଆସୁଛି ବଟ ଫାଷ୍ଟ ରେ ଆସିନି ତା ଲାଗକୁ ଫାଷ୍ଟ ରେ ଆସିବ ଚେଷ୍ଟା କରୁଛି ଚେଷ୍ଟା କରୁଛି କେବେଠାରୁ ଚେଷ୍ଟା କଲଣି ଯେବେଠୁ ଫିଫ୍ଥ କ୍ଲାସ୍ ର ବହି ପଢିଛି ସେବେଠୁ ମୋର ମନରେ ସେଟ ହେଇଗଲା କି ମୁଁ ଏବେ ଫାଷ୍ଟ ଟପର ହେଇକି ଦେଖେଇବି ଫାଷ୍ଟ ଟପର ହେଇକି ଦେଖେଇବି ଯାଉ ଏ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ରହିବା ଦରକାର ନାଇଁ କି ଆଚ୍ଛା କ'ଣ ଅନୁଭୂତି ଅଛି ମା କହିଲଟି ଆଜ୍ଞା ମୁଁ ଯେବେ ସ୍କୁଲରୁ ଆଜି ଆଇଲି ମୁଁ ଦେଖିଲା ବେଳକୁ ଆମ ସମସ୍ତ ଫ୍ୟାମିଲି ବାହାରିଛନ୍ତି ଯିବା ପାଇଁ ପୁରୀ ଆଉ ମୁଁ ବହୁତ ଦିନ ହେଲାଣି କହୁଥିଲି ବି ମାଇଙ୍କୁ ମାଇ ମୁଁ ପୁରୀ ଯିବି ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଲା କି ମୁଁ ଜଗନ୍ନାଥଙ୍କୁ ଦେଖିଛି ମୁଁ ଏତେ ସରପ୍ରାଇଜ୍ ହେଇଗଲି କି ମୁଁ ଫଟାଫଟ ବାହାରିକି ଆସିଲା ବେଳକୁ ଡେରି ହେଇଗଲା ନିଶ୍ଚୟ ଡେରି ହେବ ତାପରେ ଆସିଲା ବେଳକୁ ଏଇଠିକି ପାଞ୍ଚଟା ବାଜିଲା ଯେବେ ଏତେ ଭିଡ଼ ରହିଲା ଆମେ ଏଇନା ବାହାରିକି ଆଉଛୁ ଆଉଛୁ ତ ପହଞ୍ଚିଲୁ ଦର୍ଶନ କରିବ ଭଲ କଥାଟି କହିଲା ଆଚ୍ଛା ଝିଅ ତମେ କୋଉ ସ୍କୁଲରେ ପଢୁଛ ଆଜ୍ଞା କୋହେନ ଇଣ୍ଟରନ୍ୟାସନାଲ ସ୍କୁଲ କୋହେନ ଇଣ୍ଟରନ୍ୟାସନାଲ ସ୍କୁଲ କୋହେନ ଇଣ୍ଟରନ୍ୟାସନାଲ ସ୍କୁଲ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛ ଆଚ୍ଛା ବଡ଼ ହେଲେ କ'ଣ ହବ ବଡ଼ ହେଇକି ମୁଁ ଚାହୁଁଛି ମୁଁ ଆଇଏଏସ୍ ହେବି ଆଇଏଏସ୍ କାହିଁ ଆଇଏଏସ୍ ହବା ପାଇଁ କାହିଁ ଏମିତି ମନ ହେଲା ପିଲାବେଳଠୁ କହୁଛନ୍ତି କି ତୁ ଆଇଏଏସ୍ ହେଇଯା ବଟ୍ ଯେବେଠୁ ମୁଁ ଶୁଣିଲିଣି କି ଆଇଏଏସ୍ ଗୋଟେ ବଡ଼ ଅଫିସର ତ ମୁଁ ସେବେଠୁ ମୋର ଇଚ୍ଛା ହେଲା କି ମୁଁ ଫୋର୍ଥ କ୍ଲାସ୍ ମୋ ମନ ମାଇଣ୍ଡ ଚେଞ୍ଜ କରିଛି ଆଉ ମୁଁ ଏବେ ଆଇଏଏସ୍ ହେବାକୁ ଚାହୁଁଛି ସେ ଆଇଏଏସ୍ ହବ ଯାଉ ତୁ ଆଇଏଏସ୍ ଅଫିସର ହ ମା ମହାପ୍ରଭୁ ତତେ ସେମିତି କୃପା କରୁଥାନ୍ତୁ ଜୟ ଜଗନ୍ନାଥ ଟିଭି ଦେଖୁ ଆଜ୍ଞା ମୋର ଯେବେ ଆଇ ଦେଖୁଛନ୍ତି ସେ ତଳକୁ ଦେଖେ ଆଉ ଆଉ କେବେ ଦେଖିନି ଆଇ ଯେତେବେଳେ ଦେଖନ୍ତି ସେତିକବେଳେ ଆଇ ଘରଟା କେତେ ବାଟ ତମର ଆଇ ଘରଟା ମାଇ ଘରେ ରହେ ଓ ତମେ ଆଇ ଘରେ ରହି ପଡୁଛ ଆରେ ରେ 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 ଇଏ ଆଇ ଘର ଯାଉ ସେ ଏତେବେଳର ଆଇ ମାନେ ଭାରି ଯାଉ ଇଏ ସେତେବେଳର ଆଇ ଏତେବେଳର ଆଇ ନୁହଁ ଏତେବେଳର ଆଇ କି ନାତି ନାତୁଣୀ ଗୁଡ଼ା କନ୍ଦଉଛନ୍ତି ନାଇଁ ଭୁଲ କେଜାଣି କାଳେ ଅଧିକ କହିଦେଇଥିବେ କିନ୍ତୁ ସେତେବେଳର ଆଇ ମାନେ ମାମୁଁ ମାଇଁ ପାଖରେ ବାପା ମାଆଙ୍କୁ ପିଲା ଭୁଲି ଯାଉଥିଲେ ମାନେ ଅନୁଭବୀ ଯେଉଁମାନେ ଆପଣମାନେ ଅନୁଭବ କରିଥିବେ ଆମମାନଙ୍କ କଥା କହିଲେ ନା ଆମେ ମାମୁଁ ଭାଇଙ୍କ ପାଖରେ ସଦାବେଳେ ବେଶୀ ବେଶୀ ସ୍ନେହ ଆଦର ତେବେ ଯାହାଉ ତେବେ ବହୁତ ବହୁତ ଧନ୍ୟବାଦ ତମେ ଜଣେ ଭଲ ଆଇଏଏସ୍ ଅଫିସର ହୁଅ ମହାପ୍ରଭୁ ଏହି କୃପା କରନ୍ତୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା ଧନ୍ୟବାଦ ଜୟ ଜଗନ୍ନାଥ ଯା ମା ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଟିକେ ଆଗକୁ ଟିକେ ଆଗକୁ ନା କହିବେ ସାର୍ ମୋ ନାଁ ଦେବଦତ୍ତ ସାହୁ ମୁଁ ଚୌଦ୍ୱାର ଗାଁରୁ ଆସି କଟକ ଜିଲ୍ଲା ଦେବଦତ୍ତ ସାହୁ କେଉଁଝର ଚୌଦ୍ୱାର ଆଚ୍ଛା ଆଚ୍ଛା ସାର୍ ଚୌଦ୍ୱାରରୁ ଆସିଛନ୍ତି ଆମେ ସିଂହଦ୍ୱାରରେ ଅଛେ ଆଉ ଏଠି ବି ଚାରିଦ୍ୱାର ଚୌଦ୍ୱାର ହଁ ଚୌଦ୍ୱାର ମାନେ କ'ଣ ଚାରିଦ୍ୱାର ଆଉ କ'ଣ ମହାପ୍ରଭୁଙ୍କ ଅଛି କି ଅଧା ମାଳିକାର ଯେଉଁ ଅଛି ଚୌଦ୍ୱାରର ଭୂମିକା ବହୁତ ବଡ଼ ସେଠି ଗୋଟେ ଘଟଣା ଘଟିବାର ଅଛି ତ ତାର ଇମ୍ପୋର୍ଟାନ୍ସଟା ଅଧିକା ଅଛି ସେଟା ଆମେ ଶୁଣିଛୁ ଲୋକମାନଙ୍କଠୁ ହଉ ଭଲ କଥା ଦେବଦତ୍ତ ସାର୍ ଆପଣଙ୍କର ଦେବଦତ୍ତ ଧନଞ୍ଜୟ ଦେବଦତ୍ତ ତେବେ କ'ଣ ଅନୁଭୂତି ଅଛି ଆଜ୍ଞା ଅନୁଭୂତି ତ ଅନେକ ପ୍ରକାର ଅନୁଭୂତି ଅଛି ବ୍ୟକ୍ତିଗତ ସ୍ତରରେ ଅନୁଭୂତି ଅଛି ଆଉ ସେଇଟା ଯେଉଁଟାକି ପ୍ରକାଶ କରିହେବ ନାହିଁ ତ ମୁଁ ଏହା କହିବି ଜଗନ୍ନାଥଙ୍କୁ ଦର୍ଶନ ଆମେ କରୁଛେ ଏଇ ଚର୍ମଚକ୍ଷୁରେ ତ ଏଇଟା ହିଁ ସବୁଠୁ ବଡ଼ ଜୀବନର ଅନୁଭୂତି କାହିଁକିନା ଯାହାର ଦର୍ଶନ ଦେବତାଙ୍କୁ ଦୁର୍ଲଭ ଆଉ ଆମେ ଛାର କଳୁଷିତ ଏଇ କଳୁଷିତ କଳିଯୁଗରେ ଆମେ ତାଙ୍କୁ ଦର୍ଶନ କରିପାରୁଛୁ ସମାଜ ଭିତରେ ରହିକି ବି ଏଇଟା ସବୁଠୁ ବଡ଼ ଆମ ପାଇଁ ଅନୁଭୂତି ଆଉ ମହାପ୍ରଭୁ ସମସ୍ତଙ୍କୁ ସେମିତି କୃପା କରନ୍ତୁ ସମସ୍ତେ ତାଙ୍କ ଦର୍ଶନ ଲାଭ କରନ୍ତୁ ମହାପ୍ରଭୁ ଅଣସରରେ ଅଛନ୍ତି ଆଉ ଏଇ ଅଣସର ସମୟରେ ମହାପ୍ରଭୁଙ୍କର ଆଶୁ ଆରୋଗ୍ୟ କାମନା କରିକି ମୁଁ ମହାପ୍ରଭୁଙ୍କୁ ସୁସ୍ଥ କେମିତି ଜଲ୍ଦି ସୁସ୍ଥ ହେବେ ସେଥିପାଇଁ ମହାପ୍ରଭୁଙ୍କ ସହିତ ଟିକିଏ କଥା ହେବା ପାଇଁ ଆସିଥିଲି ଆଉ ମହାପ୍ରଭୁ ମୋତେ ଜଣେଇଲି କି ଆପଣ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଆଉ ଆଜି ଆପଣ କ'ଣ କରନ୍ତି ମୁଁ ପେସାରେ ଜଣେ ବ୍ୟାଙ୍କର ମୁଁ ବାଙ୍ଗାଲୋରରେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଜବ୍ କରେ ଆଜି ସିନିୟର ମ୍ୟାନେଜର ଆଉ କାଲି ଗତକାଲି ମୁଁ ଆସି ପହଞ୍ଚିଛି କୌଣସି କାର୍ଯ୍ୟ ଅଛି ସେଥିପାଇଁ ମୁଁ ଆସି ପହଞ୍ଚିଛି ତ ଆଜି ଯେହେତୁ ଅଣସର ଦିନ ଶେଷ ଦିନ ଥିଲା ତ ମୁଁ ଆସିକି ଆଜି ମହାପ୍ରଭୁଙ୍କ ପାଖରେ ଟିକିଏ ଦେଖା କରିବାକୁ ଆସିଥିଲି ତାଙ୍କ ସହିତ କଥା ହେବା ପାଇଁ ଆସିଥିଲି ଆଉ ଆଜିକି ଠିକ୍ 2 ବର୍ଷ ତଳେ ଗୋଟେ ଅନୁଭୂତି ହେଇଥିଲା ଏଇ ଅଣସର ସମୟରେ ଆଉ ଯେଉଁଥିପାଇଁ କି ମୁଁ ଚାହିଁଲି କି ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିବା ପାଇଁ
ଅନୁଭୂତି ଏହିଭଳିଆ ଥିଲା କି ଆଜିକୁ 2 ବର୍ଷ ତଳେ 2022 ଅଣସର ସମୟରେ ଆମେ ମୁଁ ମୋର ଦାଦା ପୁଅ ଆମେ 2 ଜଣ ଆସିଥିଲୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ସେହି ସମୟରେ ପଟିଦିନ ଦର୍ଶନ କଲୁ, ଦର୍ଶନ କରି ଯେତେବେଳେ ଆମେ ଫେରି ଯାଉଛୁ ଆମର ମୁକ୍ତି ମଣ୍ଡପ ଦେଇ, ସେହି ସମୟରେ ମହାପ୍ରଭୁଙ୍କର ସମୟ ହୋଇଯାଇଥାଏ, ପାଖାପାଖି 4ଟାରୁ 4:30 ସମୟ ହେବ, ସନ୍ଧ୍ୟା ସମୟ। ସେହି ସମୟରେ ଦୈତାପତି ମାନେ ପାହାଚ ଉପରେ ବସିଥାନ୍ତି ଆଉ ସେଠି ତାଟିଟା ପଡ଼ିଥାଏ। ମୁଁ ଭାଇକି କହିଲି, ମୁଁ କହିଲି ଆରେ ଦେଖ ଏଇଠି ମହାପ୍ରଭୁ ଏଇ ତାଟି ପଛରେ କବାଟ ପଛପଟେ ଶୋଇଛନ୍ତି, ଏଇଠି ପ୍ରଣାମ କରିଦେବା। ତ ମହାପ୍ରଭୁଙ୍କୁ ବୋଲି ସମ୍ବୋଧନ କରେ, ତ ପ୍ରଭୁଙ୍କୁ କହିଲି ବନ୍ଧୁ ମୁଁ ଏଇଠି ଆପଣଙ୍କୁ ପ୍ରଣାମ କରି ଯାଉଛି। ଆଉ ଏତିକି କହି ମୁଁ ଉଠିଲା ବେଳକୁ ଦେଖିଲି ଗୋଟେ କଳା ବସ୍ତ୍ର ପରିଧାନ କରିଥିବା, ଗୋଟେ କଳା ପ୍ୟାଣ୍ଟ କଳା ଜ୍ୟାକେଟ୍ ପିନ୍ଧିଥିବା ଗୋଟେ ଲୋକଟି ଠିଆ ହେଇଛି ଜଷ୍ଟ ଆମ ପାଖରେ। ଆଉ ସେ ଗୋଟେ ତ୍ରିଭଙ୍ଗୀ ଛାଣିରେ ଠିଆ ହେଇଥିଲେ, ଗୋଟେ ବାଡ଼ିଟା ଧରି ହାତରେ। ସେଠୁ ମୁଁ ତାଙ୍କୁ ଯାଇ ପଚାରିଲି, ମୋ ମନ ଭିତରେ ହଠାତ୍ ଉତ୍କଣ୍ଠା ହେଲା କି ଯାଇ ପଚାରିଲି କି ଆଜ୍ଞା ମୁଁ ମହାପ୍ରଭୁ ଅଣସରରେ ଅଛନ୍ତି, ତାଙ୍କ ସେବା ପାଇଁ କିଛି ଫଳମୂଳ ଆଣିପାରିବେ କି? ତ ସେ ତାଙ୍କ ତରଫରୁ ନିଜେ ସ୍ୱତଃପ୍ରଭୁତ ଭାବେ କହିଲେ କି ଆପଣ ଯଦି ଫଳ ଆଣିବେ ତାହେଲେ ଆଣିକି ନୃସିଂହ ମନ୍ଦିର ରଖିଦେବେ, ଆଉ ଯଦି ଛେନା ଆଣିବେ ତାହେଲେ ଏଇଠି ଦୈତାପତିମାନେ ବସିଛନ୍ତି, ଆଣିକି ତାଙ୍କୁ ଛେନା ଦେଇକି ଯିବେ। ତ ମୁଁ କିଛି ହଠାତ୍ ବୁଝିପାରିଲିନି, ତ ମୁଁ ତାଙ୍କୁ କହିଲି ଆପଣ ଟିକିଏ ଏଇଠି ରୁହାପାୟା କରନ୍ତୁ, ମୁଁ ଛେନା ନେଇକି ଆସୁଛି ଆଉ ଆପଣ ଦୈତାପତିଙ୍କୁ ଦେଇଦେବେ। କିନ୍ତୁ ସିଏ ମୋତେ କହିଲେ କି ନାଇଁ ମୋର ଅନେକ କାମ ଅଛି ଆଉ ମୁଁ ଏଠି ଅପେକ୍ଷା କରିପାରିବିନି। ମାନେ ତାପରେ ସେ କହିଲେ ତୁ ଆଣିକି ନିଜେ ଦୈତାପତିଙ୍କ ହାତରେ ଦେଇକି ଯା। ତାପରେ ମୁଁ ଭାଇକି ଜଗେଇଦେଲି ସେଇଠି, ତାପରେ ମୁଁ ନିଜେ ଛେନା ନେଇକି ଆସିଲି, ଯେଉଁଠି ଆମର ଅମଣିଆ ଦୋକାନ ମହାପ୍ରଭୁଙ୍କର, ସେଠୁ କିଲେ ଛେନା ନେଇକି ଆସିଲା ପରେ ଦେଖିଲି ସେ ଲୋକ ସେଠି ନଥିଲେ। ତାପରେ ମୁଁ ନିଜେ ସାହସ କରିକି ପାହାଚ ଉପରୁ ଚଢ଼ିକି ଦୈତାପତି ମୁଁ କହିଲି ଛେନା ଆଣିଥିଲି। ଆଉ ଏଇ କଥା ଶୁଣିକି ସାଙ୍ଗେ ସାଙ୍ଗେ ଦୈତାପତି ମାନେ ସମସ୍ତେ ରୁଣ୍ଡ ହୋଇଗଲେ ଚାରିପଟେ, ସମସ୍ତେ କହିଲେ ଆଜ୍ଞା ଆଉ ଆପଣ ଭିତରକୁ ଆସନ୍ତି କହି ମୋତେ ପାହାଚ ଉପରୁ ନେଇଗଲେ। ଆଉ ସେଠାରେ ସେମାନେ ସମସ୍ତେ ଡାକ ପକେଇଲେ, କହିଲେ ଆଜ୍ଞା ମହାପ୍ରଭୁ ପାଇଁ ଛେନାର ବ୍ୟବସ୍ଥା ହୋଇଗଲା। ଆଉ ଭିତରୁ ଯେଉଁ ସେବାୟତ ଥିଲେ ସିଏ ଖୁସିରେ ଛେନା ନେଇ ପଳେଇଲେ। ତାପରେ ମୁଁ କିଛି ବୁଝିପାରୁନଥାଏ କ'ଣ ହେଇଛି, ତାପରେ ମୁଁ ତ ତାଙ୍କୁ ପଚାରିଲି ଆଜ୍ଞା ଆପଣ ଏମିତି କ'ଣ ପାଇଁ ହେଇଗଲେ, ମୁଁ କିଛି ବୁଝିପାରିଲି କ'ଣ ହେଲା ଆପଣ ଘଟଣାଟା। ତ ସିଏ ମୋତେ କହିଲେ ଆଜ୍ଞା ଯେଉଁ ଛେନା ଯେଉଁ ଆମେ ଯାହାକୁ ବରା ଦେଇଥିଲୁ ସିଏ ଆଜି ଛେନା ଆଣିବା କଥା ଚକଟା ଭୋଗ ଲାଗିବା ପାଇଁ, ଛେନା ଆସିପାରିଲା ନାହିଁ। ଆଉ ଆପଣ ଯେଉଁ ଛେନା ଆଣିଲେ ଏଇ ଛେନାରେ ବର୍ତ୍ତମାନ ମହାପ୍ରଭୁ ଚକଟା ଭୋଗଟେ ହେବ। ତ ଏହା ଶୁଣି ମୁଁ ଭକ୍ତିରେ ଗଦଗଦ ହେଇଗଲି, ଆଖିରୁ ଲୋଭ ହୋଇପଡ଼ିଲା। ସେଠୁ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ଦଣ୍ଡବତ ପ୍ରଣାମ କରି ମହାପ୍ରଭୁ କହିଲି ପ୍ରଭୁ ଏ ଅଧମକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ ଧନ୍ୟବାଦ। ତ ସେଇ ଦିନଠୁ ଗୋଟେ ଭାବ ରହିଆସିଛି, ତ ବିଗତ ବର୍ଷ ଆସିପାରିନଥିଲି କିନ୍ତୁ ଏ ବର୍ଷ ତ ଆସିଛି। ଆଜି ମଧ୍ୟ ପୁଣି ସେଇ ସମାନ ଢଙ୍ଗରେ ଛେନା ନେଇ ଆସିକି ଦକ୍ଷିଣ ଦ୍ୱାର ପଶି ସେଇ ପଣ୍ଡାଙ୍କୁ ଦେଇକି ଆସିଲି, ଦୈତପତିଙ୍କୁ ଦେଇକି ଆସିଲି। ତ ଏବେ ଚକଟା ଭୋଗ ହେବ, ମହାପ୍ରଭୁ ପୁଣି ସେବାରେ ଲାଗିବ। ଯାଉ, ଭାବର ଠାକୁର ଭାବକୁ ହିଁ ଗ୍ରହଣ କରନ୍ତି, ମହାପ୍ରଭୁ ଭାବଗ୍ରାହୀ। ସୁନ୍ଦର କଥା, ଭକ୍ତ ଭାବରେ ଯାହା ଦେଇଥାଏ, ବିଦୁରଙ୍କ ମାନେ ହାତରୁ ଶାଗ ଯାଉ ଖାଇବା, ବିଦୁରହୀନଙ୍କ ହାତରୁ ଯାହାକି ମାନେ କଦଳୀକି ଫୋପାଡ଼ି ଦେଉଛନ୍ତି, ଚୋପା ଦେଉଛନ୍ତି, ମହାପ୍ରଭୁ ଖାଇ ଚାଲିଛନ୍ତି, ଏ ତ ଭାବ ହିଁ ନିଆରା। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନେ? ମୁଁ ଏ ବାର୍ତ୍ତା ଦେବି, ସମସ୍ତେ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହୋଇକି ପ୍ରଭୁଙ୍କ ନିଜରେ ସମର୍ପଣ ହୋଇଯାଆନ୍ତୁ। ନିଶ୍ଚିତ ଭାବେ ଜଗନ୍ନାଥ ସମସ୍ତ ସୃଷ୍ଟ ଖଣ୍ଡନ କରିବେ, ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ସୌଭାଗ୍ୟ ପ୍ରଦାନ କରିବେ। ସେଇ ଆମର ଇଷ୍ଟ, ସିଏ ଆମର ପ୍ରଭୁ, ସିଏ ଆମର ଜଗନ୍ନାଥ। ତେଣୁ ଆମେ ତାଙ୍କ ପ୍ରତି ସମର୍ପଣ ଭାବ ରଖିକି ଆମେ ନିଜକୁ ସମର୍ପି ଦେବା, ତାଙ୍କୁ ଆମେ ନିଜେ ସମର୍ପଣ ହୋଇଯିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା, ଦେଖେ ସକାଳେ ଅଫିସ୍ ବାହାରିଲା ବେଳକୁ ଠାକୁର ପୂଜା କଲାବେଳେ ଜଗନ୍ନାଥ ଟିଭିଟା ଚାଲିଥାଏ, ତ ସାଉଣ୍ଡ ବାଜୁଥାଏ, ଗୀତ ବାଜୁଥାଏ, ମଙ୍ଗଳା ଆଳତୀ ଦେଖୁଥାଏ, ପ୍ଲସ୍ ଘରେ ଆମର ଯେଉଁ ଦିଅ ଅଛନ୍ତି ତାଙ୍କୁ ପୂଜା କରୁଥାଏ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସିଧା ଯାଇ ଆଗକୁ ଟିକେ, ନା କହିବେ ମୋ ନାଁ ପ୍ରୀତି ନାୟକ, ମୁଁ କଟକ ଜୋବ୍ରାରୁ ଆସିଛି, କଟକ ଜୋବ୍ରା ନିକଟ। ହଁ ମା, ଭଲ ନାଁଟିଏ, ବାସ ସିଧା ଯାଇ କୁହନ୍ତୁ। ହଁ କ'ଣ ଅନୁଭୂତି ଅଛି? ଆଜ୍ଞା ସାର୍, ମୋର ଜୀବନର ବଡ଼ ଅନୁଭୂତି ହେଉଛି ମୋ ପୁଅ 2013 ମୋ ଭାଇ ଝିଅର 21 ହେଇଥିଲା, କ୍ଷୀରି ହାଣ୍ଡିରେ ଗଡ଼ି ଯାଇଥିଲା, ହେଲେ ଭଗବାନ ମୋ ପିଲା କିଛି ହେଇନି, କ୍ଷୀରି ହାଣ୍ଡିରେ ଗଡ଼ି ଯାଇଥିଲା। ଆମେ ତାକୁ ନେଇକି ଗଲୁ, ତାକୁ ଅପରେସନ୍ ହେଲା, ତାପରେ ସେ ଘା ଆଉ ଶୁଖିଲାନି। ତାପରେ ସେଇଠୁ ସେ କହିଲା ସର୍ଜରୀ ହେବ, ସେତିକି ପଇସା ଆମ ପାଖରେ ନଥିଲା। ଠାକୁରଙ୍କୁ ଡାକି ଡାକି ତାପରେ ଘରକୁ ପଳେଇ ଆସିଲୁ, ସେ ଖଣ୍ଡିଆ କରିଦିଏ, ସେ ଘା ଜମା ଶୁଖିଲାନି।
ତାପରେ ଆମେ ଭଗବାନଙ୍କୁ ଡାକି ସେଇ ଠାକୁର ଇଏରେ ଥାଇକି ଗୋଟେ ଖିଡ଼ିକିରେ ଗୋଟେ ଥିଲା ଜଗନ୍ନାଥଙ୍କର, ସେ କେଉଁ ଠାକୁର ଦେଉଳ ସେଟା ବି ମୁଁ ଜାଣିନି। ମୁଁ ଠାକୁରଙ୍କୁ ମାନସିକ କଲି, ମୁଁ କହିଲି ପ୍ରଭୁ ଯଦି ସତ ହେଇଥିବୁ ମୋ ପୁଅର ଘା କେମିତି ଶୁଖିଯିବ। ସେମିତି ମାନସିକ କରିକି ଆମ ପଇସା ବି ନଥିଲା, ଆମେ ଅଳ୍ପ ଦିନ ରହିକି ଘରକୁ ପଳାଇ ଆସିଲୁ। ଘରକୁ ଆସିବା ଭିତରେ ପିଲା ଘା ଜମା ଶୁଖିଲାନି, ପୁଣି ଥର ଡକ୍ଟରଙ୍କ ପାଖକୁ ନେଇକି ଗଲୁ। ସେ କହିଲେ ସର୍ଜରୀ ହେବ, ସର୍ଜରୀ ହେବାକୁ କହିଲେ ଆମ ପଇସା ନାହିଁ, ସେଠୁ ନିଜେ ନିଜେ ତାକୁ ମଲମ ଲଗାଇକି ପଟି ଲଗାଇକି ପିଲା ଭଲ ହେଲା। ତାଠୁ ବଡ଼ ଅନୁଭୂତି ଆଉ କିଛି ନାହିଁ। ଯାହା ହଉ, କୌଣସି ପ୍ରକାରେ ମହାପ୍ରଭୁ ମଲମ ପଟି କରିକି ଭଲ କରିଦେଲେ। ଯଦି ଆମେ ପୂର୍ଣ୍ଣ ସମର୍ପଣ ହେଇଯିବା ଅନେକ ବାଟ ଆମ ପାଇଁ ଖୋଲିଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଜ୍ଞା ସାର୍, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ? ଜଗନ୍ନାଥ କ'ଣ ଆଉ ବାର୍ତ୍ତା ଦେବି, ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ, ଆଉ କ'ଣ ବାର୍ତ୍ତା ଦେବି ପ୍ରଭୁ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅନେକ ଦିନରୁ ମନରେ ମୋର ଜାଗି ଉଠିଥିଲା। ଭଗବାନଙ୍କୁ ଦେଖିବି ନା କହିଲେ? ମୋର ନାଁ ଅମିତା ରାଣୀ ପଟ୍ଟନାୟକ, ଆମେ ଗଞ୍ଜାମ ଜିଲ୍ଲା ବରଦା ଗ୍ରାମରୁ ଆସିଛୁ। ଗଞ୍ଜାମ ଜିଲ୍ଲା ବରଦା ଗ୍ରାମରୁ ଆମେ ଆସିଛୁ। ଅମିତା ରାଣୀ ପଟ୍ଟନାୟକ, ଭଲ ନାଁଟିଏ। ଆଚ୍ଛା ହଉ ମା, କ'ଣ ଏଥର? ମୋର ଅନୁଭୂତି, ଜଗନ୍ନାଥଙ୍କୁ ସବୁଦିନେ ମୁଁ ଡାକୁଥାଏ। ଦିନେ ସ୍ୱପ୍ନରେ ଦେଖିଲି ଛୋଟ ଗୋପାଳଟିଏ, ଗୋପାଳଙ୍କୁ ପୂଜା, ଗୋପାଳଟିଏ ସିଏ ହଠାତ୍ ଉଠିକିରି କଥା କହିଲେ, ଚାରିକାନି ବୁଲିଲେ ମୋର ଗୋପାଳ ଗୋପାଳ ବୋଲି। ମୁଁ ତାଙ୍କୁ ଯେତେବେଳେ ଧରିଲି, ମୁଁ କହିଲି ଗୋପାଳ ଅର୍ଣ୍ଣ ଖାଉଛି ନା? ହଁ କହିଲି, ମୁଁ ଗୋପାଳଙ୍କୁ ଧରିଛି, ମୋର ନିଦ ଭାଙ୍ଗିଗଲା। ଜଗନ୍ନାଥଙ୍କୁ ଦର୍ଶନ କରିବି, ଭଗବାନଙ୍କୁ ଗୋପାଳଙ୍କୁ ଦର୍ଶନ କରିବି ବୋଲି ଚାହିଁକିରି ଆସି ଗୋଡ଼ କାଟୁଛି। ଘରେ ମନା କଲେ, ଏକେଲା ଲୋକ ଯାଉନି, ଆଉ ମନା କଲେ ଭଗବାନଙ୍କର ଦୟାରୁ ମୁଁ ଆଜି ଆସିପାରିଲି। ମୋର ଗୋଡ଼ ଭଲ ହୋଇଗଲା, ମୁଁ ଆସି ଜଗନ୍ନାଥଙ୍କୁ ଦର୍ଶନ ଜଗନ୍ନାଥଙ୍କୁ ଦେଖିଲି, ଜଗନ୍ନାଥ ପରିକଳ୍ପନା ପରିକ୍ରମା କଲି, ଜଗନ୍ନାଥଙ୍କୁ ଦେଖିଲି। ଏତିକି ଭଗବାନଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଗୋଡ଼ କ'ଣ ହେଇଥିଲା ଆପଣଙ୍କୁ? ଗୋଡ଼ ମୋର ହଠାତ୍ ଚାଲୁଥିଲି, ଫୁଟିଗଲା ଗୋଡ଼, ଗୋଡ଼ ଫୁଟିକିରି ପୁରା ଆଣ୍ଠୁ ଫୁଟିଗଲା, ଫୁଟିଗଲା ହଠାତ୍ ଆଣ୍ଠୁଟା ଫୁଟିଗଲା, ଆଉ ଚାଲିପାରିଲିନି। ଲୋକମାନେ ସବୁ ଜମା ହେଲେ, ବହୁତ କଷ୍ଟ ଟେକା ଟେକିକି ମୋତେ ମେଡ଼ିକାଲରେ ଦେଖେଇଲେ, ମେଡ଼ିକାଲରେ ବି କିଛି ରିପୋର୍ଟ ବାହାରିଲାନି, ବହୁତ କଷ୍ଟ ପାଇଲି। ଭଗବାନଙ୍କୁ ଡାକିଲି, ହଠାତ୍ ରାତି ଉଠିଲା ବେଳକୁ ଗୋଡ଼ ଭଲ ହେଇଗଲା, ମୁଁ ଜଗନ୍ନାଥ ଧାମକୁ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ। ଆଗରୁ ଆଣ୍ଠୁ ଦରଜ ଫରଜ ହେଉଥିଲା କି? ଥିଲା, କିଛି ନଥିଲା ଆଜ୍ଞା, ଚାଲୁଥିଲି, ସବୁ କରୁଥିଲି। ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇକି ଡାକିଲି, ଗୋପାଳ ରାତିରେ ଦର୍ଶନ ଦେଲେ, ଗୋପାଳଙ୍କୁ ଦେଖି ଜଗନ୍ନାଥଙ୍କ ଧାମ ଆସି ଆଜି ମୁଁ ଅତ୍ୟନ୍ତ ଖୁସି। ଆଜି ଏକେଲା ଆସିଛି, ମୁଁ ବରଦା ଗ୍ରାମରେ ଏକେଲା ଆସିଛି, ଆଉ ଗଞ୍ଜାମରେ ଏକେଲା ଆସିକିରି ବହୁତ ଅଲାନାଥଙ୍କୁ ଦର୍ଶନ କଲି, ଜଗନ୍ନାଥଙ୍କୁ ଦର୍ଶନ। ଯୋଉ ଆଣ୍ଠୁ କେବେର ଘଟଣା? ଏବେ ଦୁଇ ମାସ ତଳର ଘଟଣା, ଦୁଇ ମାସ ତଳର ଘଟଣା, ହଠାତ୍ ଆଣ୍ଠୁ ଫୁଟିଗଲା। ଭଗବାନଙ୍କୁ କାନ୍ଦି କାନ୍ଦି ପ୍ରାର୍ଥନା କଲି ବହୁତ କଷ୍ଟରେ। ଆପଣ ଯେତେ ସବୁ ମାନେ ଏକ୍ସାମିନେସନ୍ କଲେ, ଏକ୍ସରେ କଲେ, ଏସବୁ କଲେ କିଛି ବାହାରିଲାନି, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏଇ କଷ୍ଟ ରହିଲା? ଚାରିଦିନ ମାତ୍ର, ଚାରିଦିନ ପରେ ତା ସହ ଆସ୍ତେ ଆସ୍ତେ ଅଟୋମେଟିକ୍ ଭଲ। ଭଗବାନଙ୍କୁ ଖାଲି ଯୋଗ କଲି, ଡାକିଲି, ଜଗନ୍ନାଥଙ୍କୁ ସ୍ମରଣ କଲି, ଗୋପାଳକୁ ଦିନ ରାତି ଡାକିଲି, ଅଟୋମେଟିକ୍ ମୋର ଆଣ୍ଠୁ ଭଲ ହେଲା, ଦେହ ଭଲ ହେଲା। ଔଷଧ ପତ୍ର କିଛି ଖାଇଥିଲେ? କିଛି ଖାଇନି ଔଷଧ, ଗୋଟିଏ ଇଞ୍ଜେକ୍ସନ୍ ମାତ୍ର ନେଇ ଖାଇନି। ଭଗବାନଙ୍କର କରୁଣାରୁ ମୋର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଠିକ୍ ହେଇଗଲା, ଆଉ ମୁଁ ଆଜି ଆସିପାରିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ପରିକ୍ରମା କଲି, ଅଲାନାଥଙ୍କୁ ଦର୍ଶନ କଲି, ମୁଁ ଆଜି ବହୁତ ଖୁସି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ? ଜନତାଙ୍କୁ ଏଇ ବାର୍ତ୍ତା ଦେଉଛି, ସମସ୍ତେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ହୁଅନ୍ତୁ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ସେ ଜଗତର ନାଥ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ। ଏ ଗୁଣ୍ଡିଚାରେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଆଉ ସେମାନଙ୍କର ଅନନ୍ୟ ଭକ୍ତ ହେଇଯାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖୁଛି, ଦେଖୁଛି, ସବୁଦିନେ ଦେଖୁଛି, ଅନୁଭୂତିରେ ଜଗନ୍ନାଥ ଦେଖୁଛି। ବହୁତ ଆଶା ଥିଲା, ଆଜି ମୁଁ କହିପାରିଲି ଦୁଇ ଧାଡ଼ି, ଆଉ ଜଗନ୍ନାଥଙ୍କର ପ୍ରଚାର କଲି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ହେଲା ଏ ମାଉସୀ? ଆସ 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 ନା, ଆସ ଆସ। ଏ ବୁଢ଼ୀ ଲୋକଟା କେତେ ଦେଖି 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 ଦେଖି, କୋଉଠୁ ଆସିଛ ମା? ମୁଇଁ ଆସି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିନ୍ଦାରୁ। ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିନ୍ଦା, ନା କ'ଣ? ମୋ ନାଁ ସ୍ନେହପ୍ରଭା ଷଡ଼ଙ୍ଗୀ। ବହୁତ ଖୁସି ହେଇଯାଉଛି। ଥରେ ଆମେ 2021 ଆସିଲୁ, 21 ଆସିଲା ବେଳକୁ ସବୁଆଡେ ବୁଲିବାଲିକିରି ଆସିକିରି ଯେତେବେଳେ ଏଇଠି ପହଞ୍ଚିଲୁ ଆମେ,
ସେଇଠି ଆମକୁ ମୋତେ ପୁଅ କହିଲା ମା ପଶ୍ଚିମ ଦୁଆରୁ ତୁମେ ପଶ୍ଚିମ ନାଇଁ ତମେ କୋଉ ବାଟ ଯାଇଛ ଯାହା ମନା ନାହିଁ କାହିଁକି ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ଆକାଉଳା ଏତେ ବ୍ୟଗ୍ର ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲ ସେ ଜୀବନ କାଳ ଭିତରେ ମୋର ସବୁକିଛି କରିଛନ୍ତି ସେ ମୋର ସବୁକିଛି କରିଦେଇଛନ୍ତି ମୋର ସବୁ ମନର କଥା ସବୁ ବୁଝିଛ କ'ଣ ବୁଝିଛନ୍ତି ଗୋଟେ କ'ଣ ଯାହା କହୁଛି ମୋ ମନରେ ଯୋଉଟା ହେଉଛି ସେ ମୋର ସବୁ କଥା ବୁଝୁ ଆମକୁ ଆମକୁ ଟିକେ କହିଲେ ସିନା ଆମେ ସେମିତି ତାଙ୍କୁ କହିବୁ କେତେବେଳେ କାହାକୁ କିଛି କହୁଛି କି ମନ ଭିତରେ କ'ଣ ଗୋଟେ କହୁଛି ମୋତେ ସବୁବେଳେ ରକ୍ଷା କରୁଛି ଭାବୁଛ ମୁଁ ଶୋଇଥିବି ଯାଇକି ବାଙ୍ଗାଲୋରରେ ପହଞ୍ଚିବି ହେଇପାରୁଛି କଥା ନୁହେଁ ମୋର ଯେ ଦେହ ସୁଖ ଦୁଃଖ ସେଇ ଦେହ ମୁଣ୍ଡ ସୁଖ ଆଚ୍ଛା କ'ଣ ଦେହ ମୁଣ୍ଡ ସୁଖ ଦେହ ମୁଣ୍ଡ ମୋର କିଛି ଦେହ ଖରାପ ହେଲା ମୋ ଛୁଆମାନଙ୍କର କିଛି ସୁବିଧା ଅସୁବିଧା ହେଲା ମୁଁ ସବୁ କହୁଛି ଦେହ ମୁଣ୍ଡ ହେଲା ଛୁଆ ସୁବିଧା ଅସୁବିଧା ତାଙ୍କୁ କହିଦେଉଛ ସିଏ ବୁଝି ଦେଉଛନ୍ତି ଆଉ ଡାକ୍ତର ଗୁଡା କ'ଣ କରିବେ ଦେହ ମୁଣ୍ଡ ଥିଲେ ବି ଇଏ ସବୁ ମୋର ମୋର କାଳିଆ ସୁନା ମୁଁ ମୋର ପୁଅ କରିଛି ମୁଁ କାଳିଆକୁ ମୋ ଘରେ ଛାଡ଼ିଦେଇଛି ବୋଲି ବାପାରେ ତୁ ଘରେ ଥା ତୁ ଗଲେ ରହିଯିବୁ ମୁଁ ଏଠିକି ଆସିଛି ତ ଯାଉଛି ଯିବି ତୋ ଜାଗାକୁ ଦେଖିକି ଆସିବି ସେ ଘର ଜଗିବ ଘର ଜଗି ଦେଇଛନ୍ ଏବେ ମୋ ଘର ଜଗି ଦେଇଛନ୍ ଆଉ ତାପରେ ମୁଁ ଏବେ ଆସିଛି ମୁଁ କହିଲି କାଳିଆ ଆଜି ଏତେ ବର୍ଷା ହେଉଛି ତୁ ବର୍ଷା ବେଳକୁ ମୁଁ କେମିତି କରିବି ବର୍ଷାଟା ଛାଡ଼ିଯାଆନ୍ତା ହେଲେ ମୁଁ ସିନା ବସ୍ରେ ଯିବି ବସ୍ରେ ଆସିଲି କିଛି ବର୍ଷା ବର୍ଷୀ ହେଇନି ସୁଖରେ ପହଞ୍ଚିଲି କାଳିଆ ସୁନା ମୋର ସବୁବେଳେ ଅଛନ୍ ଆଉ ମୁଁ ଆସିଛି ବୋଇଲି ବାପା ମୁଁ ମା ତୁ ଭାବୁଛି ମୋର ଗୋଟିଏ ବୋଲି ଝିଅ ମୋ ଝିଅକୁ ତୁ ସବୁବେଳେ ସାହା ବର୍ଷା ହବୁ ଯୋଡ଼ିଏ ପୁଅ ଦୁଇ ପୁଅକୁ ସାହା ବର୍ଷା ହବୁ ତାପରେ ମୁଁ କହିଛି ମୁଁ ଯାଉଛି ମୁଁ ତତେ କିଛି ଦେଉନି ତୋର ତ ସବୁ କିଛି ତୁ ବ୍ରହ୍ମାଣ୍ଡ ଜାଗର ଦେବତା ତତେ ମୁଁ କିଛି ଦେଉନି କିନ୍ତୁ ମୁଁ ଗଲେ ତୋ ମୁଁ ଖାଲି ହାତରେ ତୋଠୁ ଫେରିବିନି ଏଥର ଯାଇଛି ଯାତ୍ରା ଗଲ ଗତ ବର୍ଷ ବି ଆସିଥିଲି ଏ ବର୍ଷ ମୋତେ ସବୁ ସାହା ବର୍ଷା ହବ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣ ଗୋଟେ ସଂକ୍ଷିପ୍ତ ପଞ୍ଜିକା ଧନ୍ୟବାଦ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ହଁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଆଉ ପରେ ପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକ ମାନଙ୍କ ଠାରୁ ଶୁଣିବା କଥାପ୍ରବାହ କାର୍ଯ୍ୟକ୍ରମ ଜାରି ରହିବ ଏ କଥାପ୍ରବାହ କାର୍ଯ୍ୟକ୍ରମ ଆମେ ମହାପ୍ରଭୁଙ୍କ ଭାବରେ ତଲ୍ଲୀନ ରହିବା ଏ ଅଧମ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ ପିତାମାତାଙ୍କ ସେବା କରନ୍ତୁ ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁମାନଙ୍କୁ ସଦାବେଳେ ଦୟାଭାବ ପୋଷଣ କରନ୍ତୁ ମହାପ୍ରଭୁଙ୍କ ଟିକେ ନାମ ନିଅନ୍ତୁ ଆଉ ପୁଣି ହାଏ ହେଲୋ ଛାଡ଼ନ୍ତୁ ଜୟ ଜଗନ୍ନାଥ କୁହନ୍ତୁ ଆସନ୍ତୁ ଏଇ ସିଂହ ଦ୍ୱାରରେ ଥାଇ ସମସ୍ତେ ଘରେ ବସି ଯିଏ ଯେଉଁଠି ଅଛେ ଆନନ୍ଦ ମନରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।